ଭଲ ଭାଇନା ନେଇଯାଅ ନା ତମର ଗୋଟେ ଇଣ୍ଟରଭ୍ୟୁ ନେଇଯାଅ ଗୋଟେ ନେଇଯାଅ କ'ଣ କରୁଛନ୍ତି କମ୍ପାନୀ ଚାକିରି କରୁଛି କମ୍ପାନୀ କଲକାତାର ନାଁଟା କ'ଣ? ସମୀକ୍ଷା ପଟ୍ଟନାୟକ। ସମୀକ୍ଷା ପଟ୍ଟନାୟକ କେଉଁଠି ଚାକିରି କରୁଛନ୍ତି କଲିକତାର? ମୁଁ ଇୱାଇରେ ଅଛି। ଇୱାଇଟା କ'ଣ? ଇୱାଇ କମ୍ପାନୀ କ'ଣ କରନ୍ତି ସେଠି ପ୍ରଡକ୍ସନ୍? ସେଇଠି ମୁଁ ଆସ୍ୟୁରାନ୍ସରେ ଅଛି। ନା ଇୱାଇ ଯେଉଁଟା କହୁଛନ୍ତି କମ୍ପାନୀ ସେଇଟା ବିଗ୍ ଫୋର୍ ଆସୁଛି ଡେଲଏଟ୍ କେପିଏମ୍ଜି ଭଳିଆ ସେଇଟା ଇୱାଇ ଗୋଟେ କମ୍ପାନୀ ମୁଁ ସେଇଥିରେ ଆସ୍ୟୁରାନ୍ସରେ ଅଛି। ଆଚ୍ଛା ଏ ଯେଉଁ ପିଠା ତିଆରି କରିବା ଏବଂ ଷ୍ଟଲ୍ କରିବା ଏଇଟା କାହାର ଇନ୍ସପିରେସନ୍? ଏଇଟା ଗୋଟେ ଇନ୍ସପିରେସନ୍ ମାନେ ଏମିତି ଗୋଟେ ଜିନିଷ ନ କରିକି ଦୁଇ ତିନିଟା ଜିନିଷ କଲେ ଯେଉଁଥିରୁ ଏକ୍ସପିରିଏନ୍ସ ହେବ ଏକ୍ସପୋଜର୍ ମିଳିବ। ଏଇଟା ଆଉ 5-6 ଜଣଙ୍କ ସହିତ କଥା ହେବୁ ସେମାନେ କ'ଣ କରୁଛନ୍ତି ସେଇଥିରୁ ଆଇଡ଼ିଆ ନେବୁ। ଆଉ ରଜ ଯେହେତୁ ଓଡ଼ିଶାର ଫେମସ୍ ତ ସେଇଥିପାଇଁ କି ପିଠା ବି ଅଛି ଷ୍ଟିକ୍ ହେରିକା ବି ଅଛି ଦହିବରା ବି ଅଛି। କିଏ ମାନେ ନିଜ ଆଡ଼ୁ କରିଛନ୍ତି ନା ଓଡ଼ିଶା ସରକାର କୌଣସି ଇନଭିଟେସନ୍ ଦେଇଥିଲେ ଆସିକି କରିବା ପାଇଁ ଷ୍ଟଲ୍? ହଁ ସେଇଟା ଆମେ ଦେଖିକି ଆମେ ଆପ୍ଲାଏ କରିଥିଲୁ ତାପରେ ସିଏ ଆଲର୍ଟ କରିଥିଲେ ଆମକୁ ଆଉ। ଆଚ୍ଛା କାଲିଠୁ ଷ୍ଟଲ୍ ଚାଲିଛି କେମିତି ଲୋକଙ୍କର କେମିତି ଆକ୍ସେପ୍ଟାନ୍ସ? ଆକ୍ସେପ୍ଟାନ୍ସ ଭଲ ଅଛି ଯେହେତୁ ରଜ ଗୋଟେ ଏତେ ବଡ଼ ପର୍ବଟା ସେଇଥିପାଇଁ କି ଲୋକ ଖୁସିରେ ଆସୁଛନ୍ତି ବୁଲିକି ଯାଉଛନ୍ତି। ଏବେ ଆହୁରି 3 ଦିନ ରହିବ 16 ତାରିଖ ପର୍ଯ୍ୟନ୍ତ। ଏଇଟା କେବଳ ମାନେ ଓଡ଼ିଶାର ପିଠା ଉପରେ ହେଉଛି ନା ଆଉ କ'ଣ? ନା ଓଡ଼ିଶାର ପିଠା ବି ଅଛି ବାକି ପନିର ଷ୍ଟିକ୍ ମସରୁମ୍ ଷ୍ଟିକ୍ ସବୁ ଅଛି ସବୁ ଭେରାଇଟି ଅଛି ଯାହା ଖୋଜିବେ ସେଇଆ ପାଇବେ। ମାନେ ଟୋଟାଲି କମର୍ସିଆଲ ରଜ ସହିତ କମର୍ସିଆଲ ବିଜନେସ୍ କେମିତି ହେଉଛି ବିଜନେସ୍ ଗାଲି ଆଜି ଭିତରେ? ସେମିତି କାଲି ତ ଷ୍ଟାର୍ଟିଂ ଥିଲା ତ ଏତେ ଲୋକ ନଥିଲା ଆଜି ହୁଏତ ଭିଡ଼ ହେଇପାରେ। ଆଚ୍ଛା ଓକେ ଥ୍ୟାଙ୍କ ୟୁ।